ମୋ ଗେହ୍ଲା ନନ୍ଦ ଯାଇଛି। ନନ୍ଦ ଆଜି କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ତାକୁ ଠାକୁର ଡାକିରେ ଆଣିଛି। ଠାକୁର ଡାକିରେ ଆଣିଛୁ ନନ୍ଦକୁ। ନନ୍ଦୁନୁ ନନ୍ଦୁ ଆଜି କଦଳୀ ଖାଇବେ। ନନ୍ଦୁ ଆଜି କଦଳୀ ଖାଇବେ। ଆଡ଼କୁ ଆସନ୍ତୁ, ଆଡ଼କୁ ଆସ, ଆସ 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 ଆସ। ଠାକୁର ତୁ କ'ଣ ଖାଇବୁ? ନନ୍ଦୁ ଏ ଏ ତାକୁ ଖାଇବା, ତାକୁ ଖାଇଗଲା, ତାକୁ ଖାଇଗଲା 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 ଖାଇଗଲା। ଠାକୁର ଠାକୁର ଏପଟ ନେଇଗଲା, ଏପଟ ନେଇଗଲା, ଏପଟ ନେଇଗଲା, ଏପଟ ନେଇଗଲା, ଏପଟ ନେଇଗଲା, ଏପଟ ନେଇଗଲା, ତାକୁ ନେଇଗଲା ଖାଇଗଲା ଖାଇଗଲା। କି ଗେଲା ହେଉଛି, କି ଗେଲା ହେଉଛି। ମା ନା ନନ୍ଦୁ, ମା ନା ଠାକୁର ନେ, ଠାକୁର ନେ। ଖାଇଗଲା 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 ସବୁ କଦଳୀ ଖାଇଗଲା। ଏଇ ତମ ବି ନାହିଁ ଆଉ ଏଇଠି। ନେଇଗଲା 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 ନେଇଗଲା। ଏ କି ଗେଲା। ମାର ନା ନନ୍ଦୁ, ତାକୁ ନନ୍ଦକୁ ମାର ନା, ନନ୍ଦକୁ ମାର ନା। ସେ କେତେ ଗେଲା ହେଉଛି କହିଲୁ ତୋ ପାଖରେ। ତୁ ଆସୁନୁ, ତୋ ମନେ ପଇଲେ ଆସିବୁ, ତୋ ମନେ ପଇଲେ ଆସିବୁନୁ। ଠାକୁର ଗୋଟେ ବିସ୍କୁଟ ଦିଅ, ବିସ୍କୁଟଟା, ବିସ୍କୁଟ ଖାଇବ।